ଇଏ ହେଉଛି ସେ ନଦୀର ଧାର ଯୋଉଠୁ ପାଣି ନେଉଛନ୍ତି। ଦେଖନ୍ତୁ ଏଇଟା ମାନେ ଏନ୍ତା ସବୁବେଳେ ଏନ୍ତା ଖାଲୁ ପାଣି ନେଉଛ କି କାଣା? ସବୁବେଳେ ନେଉଛ ଖାଲୁ କୁଡ଼ି କରି। ହଁ ଖାଲୁ କୁଡ଼ି କରି ପାଣି ନେଉଛ ସବୁବେଳେ? ଏନ୍ତା ଏକା ପାଣି ନେଉଛ? ହଁ ଏନ୍ତା ଏକା ସବୁବେଳେ ପାଣି ନେଉଛ। ଏଇଟା କେତେ ଦିନକୁ କେତେ ଥର ଏନ୍ତା ଚାଲିଛି ତୁମର? କେଉଁ ପାଣି ସହଲେ ତିନ ଥର ଗଲା ଆଏ ମୁଁ। ହଁ କେନ୍ଦ୍ର ଚାରି ଥର ଗଲା ଆଉଛୁ ପାଣି। ହଁ ପାଣିଟା ଅସୁବିଧା, ପାଣି ନେଲେ ଚଲମୁ କେ ଦିଦି? ଏଇ ଯେନ୍ ପାନ୍ ଏନ୍ତା ସମସ୍ତେ ଏନ୍ତା ସବୁଦିନ ସମସ୍ତେ ଏନ୍ତା ଏକା ପାନ୍ ବୋହିଛ? ହଁ ସମସ୍ତେ ବୋହୁଛୁ, ବର୍ଷା ଖରା ଶୀତ ସବୁଦିନେ ସବୁଦିନେ ଆମେ ବୋହୁଛୁ। ଜୋର ପାନ୍ ଆସୁଥିଲେ ବି ଛାତେ ବେକେ ପାନ୍ ଡେଗି କରି ଆମେ ଆସୁଛୁ, ଖାଲ କୁଡ଼ି କରି ପାନ୍ ନେଉଛୁ। ଟିକେ ଦିଶିଲେ ବି ନଳକୁଆ ନେଇନ ଭାଲି, ନଳକୁଆ ଦୁଇଟା ଅଛି ପାନ୍ ନି ବାହାରି, ନଳକୁଆ ଦୁଇଟା ଅଛି ପାନ୍ ନି ବାହାରି। ହଁ ଖରା ଦିନେ ନି ବାହାରି, ବର୍ଷା ଦିନେ ବାହାରିବା ଯେ କାଦୁ ପାନ୍ ବାହାରିବା, ସେଟା ଭଲ ନି ଲାଗେ ସେ ପାନ୍। ଆଚ୍ଛା ଇ ପାଣି ଯେନ୍ ନେଇକିରି ଯାଉଛନ୍ ଇଟାକେ, ଇଟା ତ ଖାଲ କୁଡ଼ି କରି ନଉଛନ୍, ରୋଗ ବେମାର ତ ଡର ରହୁଥିବା? ଯେନ୍ତା ହେଲେ ବି ଇଟା ନି ଖାଇଲେ ନି ଚଲୁ, ଇଟା ଖାଇବାକେ ପଡ଼ୁଛି ଆମକେ। କେବେ ବି ରୋଗ ବେମାର ନି ହେବାର ତାହେଲେ ତ ଖାଇ ଖାଉଛୁ ନା ଗୋ। କି ଯଦି ଭିତରେ ଭିତରେ ରୋଗ ହଉଥିଲେ ବି ନେଇ ଜାଣୁଥିବ ବୋଧେ? କେନ୍ତା ଜାଣିହେବା, ହସ୍ପିଟାଲ କେ ଗଲେ ସିନା ଜାଣିବ ନ। ଗାଁରେ ହସ୍ପିଟାଲ ଅଛେ? ଗାଁତି ନେଇନ, ସନ୍ତଲା ଗଲେ ଯେ। ଗାଁରେ ପିଲା ଛୁଆ ପାଠ କେନ୍ତା ପଢ଼ସନ୍? ସ୍କୁଲ ଅଛି, ପଞ୍ଚମ କ୍ଲାସ ଅଛି। ତାର ପରେ ପଢ଼ବାର ହେଲେ ଡେଙ୍ଗ କୁମ୍ଭାରୀ ଗାଁ ଗାଁ ଯାଏସନ୍। ହଁ ଇ ଯେନ୍ ପାନ୍ ଏନ୍ତା ବୁହିକରି ନଉଛ, ଇ ଖରାଦିନେ ଇ ବାଏଲ ତ ବାଏଲ ତାତୁଛି, ପାନ୍ ନଉଛ, ଯାହାର ଘରେ ଜହ ପରିବାର ଥିବେ କି କୁନୁଆ ପାତି ଆଇଲେ ତ ଆର ପାନ୍ ବୋହିବାକେ ପଡ଼ୁଥିବ? ସବୁବେଳେ ବୋହୁଛୁ ଆମେ, ବଡ଼ ବଡ଼ ଗଞ୍ଜ ମାନେ ଆଣୁଛୁ, ଗରିଆ ମାନେ ଆଣୁଛୁ, ଚାରି ଥର ପାଞ୍ଚ ଥର ନଉଛୁ। ଗାଁରେ 70 ପରିବାର ଅଛନ୍ତି, ଅର୍ଥାତ 70 ଜଣ ଘର ଅଛି ଗାଁରେ, ଆଉ 70 ଘର ପାଇଁ 2 ନଳକୂଅ ଅଛି, ଆଉ 2 ନଳକୂଅ ବି ସମ୍ପୂର୍ଣ୍ଣ ଅଚଳ। ଆଉ ଗାଁର ଲୋକେ ଏମିତି ନଦୀ ଭିତରୁ ପାଣି ନେଉଛନ୍ତି, ଆଉ ଏ ଖରା ମାସରେ ପଶ୍ଚିମ ଓଡ଼ିଶାରେ ତତଲା ବାଲି ଉପରେ ଚାଲିକି ଗାଁର ଲୋକେ ପିଇବା ପାଣି ନେଉଛନ୍ତି। ଆଉ ଏଇଟା ଖାଲି ମୁଁ ଦେଖୁଛି ନା, ଖାଲି ମହିଳାମାନେ ଯେନ୍ମାନେ ଅଛ ପାଣି ନେଉଛ, ପିଲାମାନେ ଆସନ୍ ପାଣି ନେବାର ଲାଗି? ପିଲାମାନେ କାଁ ଜାଣି ନିଅ? ପିଲାମାନେ ତ ନେଇନ, ସବୁ ବାହାର ଦେଶ ଯାଇଛନ୍। ଆର ଅଛନ୍ କାଁ ବୋଇଲ କାଁ ବୋଇଲ? ପିଲାମାନେ ସବୁ ବାହାର ଦେଶ ଯାଇଛନ୍। ଗାଁରେ ଖାଲି ତମେ ମାନେ ହିଁ ମାନେ ଛୁଆମାନେ ଅଛନ୍, ଆର ଲୋକମାନେ ଅଛନ୍? ଲୋକମାନେ ପାଣି ନିଅ କାଁ ହେଲା ଯେ? କାମ କବାର କରି ଯାଏସନ୍, ଆଚ୍ଛା ମଜୁରୀ କାମ କରି ଯାଏସନ୍, ଘର କାମ କରି ଯାଏସନ୍, ବୁଦି ଦୁଗ୍ନି କଲା ଖାଇବେ କି? ହଁ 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 ବୋଲେ ହେତିର୍ ଲାଗି ତମେ ମାନେ ପାଣି ବୁହିଛ। ଆର ଗାଁରେ ଆଉ ବାକି ପିଲାମାନେ, ଜୁଆନ ପିଲାମାନେ? ଜୁଆନ ପିଲାମାନେ ନେଇନ, ଜୁଆନ ପିଲାମାନେ ଥିଲେ ବି ଏବେ ପିଲାମାନେ ଆର ନେବେ କେ? ପିଲାମାନେ ନି ନିଅ, ଯାହାର ମା ମାନେ ଥିବେ ତାଙ୍କର ପୁଅ ମାନେ ଆର ନେବେ କେ? ପାଣି ନି ନିଅ ନା, ପାଣି ନି ନିଅ। ବେଲେ ଗାଁରେ ଖାଲି ମାଝି ପିଲାମାନେ ହିଁ ପାଣି ବୁହିସନ୍? ଯାହାର ତିରି ନି ଥିବା ସେ ଲୋକ ନି ନେବା କେ? ସେ ଲୋକ ମାନେ ନେସନ୍, ନଉଛନ୍ ପାଣି ନଉଛନ୍। ଆର କାଁ କହିଲ ଗାଁରେ ପିଲା ନିନ ବୋଲୁଥିଲ, କାହିଁ ଗଲେ? ସବୁ ବାହାର ଦେଶ ଅଛନ୍, ଅଧା ପିଲାମାନେ ବାହାର ଦେଶ ବେଲେ ତାମିଲନାଡୁ ଯାଏସନ୍, କରି ଯାଏସନ୍। ଇନ କାର କାର ପିଲା ଅଛନ୍ ବାହାରେ, ବାହାରକେ ଯାଇଛନ୍? ଯାଇଛନ୍ କାର କାର ଘରର ପିଲାମାନେ। ଏତେ ଅସୁବିଧାରେ ପାନ୍ ନଉଛୁ, ହତାପୁର ସେ ଗାଡ଼ି ପାନ୍ ନଉଛୁ, କାଣା କେ ପାନ୍ ଫୁଟାମୁ? ଆମେ ତ ଏତେ ଭକୁଆ ଲୋକ, ଆମେ ତ ଜାଣିବା ନି କିଛି, ଆର କାଣା ଏମିତି ଏମ୍ପିକି ତ କହିକି ହାରିଗଲୁ ନ, କି ଆମର କଥା ଶୁଣବାର ନି। ଆକ୍ଚୁଆଲି ଆମେ ଗୋଟେ ଗାଁର ଲୋକ ମରିଗଲେ ଭଲ ହେବା ସେମାନଙ୍କୁ, ହେନ୍ତା ନି ଶିଖେ ବେଲେ ନେତା ମନ୍ତ୍ରୀ ଗାଁ ଆଇଲେ କାଁ ବୋଲସ? କାଁ ବୋଲସ କହିସୁ, କରିଦେମୁ କରିଦେମୁ ବସନ୍, କିଏ ଆମର କଥା ଶୁଣନି? ହଁ ବୋଇଲେ ଭୋଟ ଭୁଟା ପାଇଗଲେ ସେମାନେ ଆର କିଏ ପଚାରୁଛି, ଆମକେ କିଏ ଦେଖାବା? ଆରୁ ଫେର ତ ଭୋଟ ଆଉଛେ। ହଁ ଯେ ଭୋଟ ହେଲେ ହେନ୍ତା ତ କେତେଟା ଇଲେକ୍ସନ୍ ଗଲାନ, ଆଜିକେ ମୋତେ 40 ହେଲା, ଆର କାଣା ମାନେ ପାନ ଆର ନି ଫୁଟନ? ସିଧା ରାନ୍ଧ, ସିଧା ରାନ୍ଧୁ ନ, ଆଉ ପିଆ ପୁଇ ଇ ପାନ୍ ତ ପିଇସୁ। ଶୁଣୁଥିଲେ, ସିଧା ଏ ପାଣି ଯାଏ ଘରକୁ, ଖାଇବାରେ ବ୍ୟବହାର ହୁଏ, ପିଇବାରେ ବ୍ୟବହାର ହୁଏ, ରୋଗ ବ୍ୟାଧି ଯାହା ହେଉଛି ହଉ। ଆଉ କ୍ଷୋଭ ଶୁଣୁଥିଲେ, ସିଧାସଳଖ କହିଲେ ଏ ଗାଁର ଲୋକେ ସମସ୍ତେ ମରିଗଲେ ସରକାରକୁ ଶାନ୍ତି ପଡ଼ିବ।